ଦିନବେଳା ସାମ୍ନାରେ ଗୋଟେ ଆଇଲ ଦୋକାନ କିଏ ମାଡ଼ି ଆସୁଛି ଏପଟ ରଥ ଆଡ଼କୁ ତାକୁ ଅନୁରୋଧ କରୁଛନ୍ତି ସାଇଡ୍ କରିଦେବା। ଆଇଲ ଦୋକାନ ଠେଲା ଗାଡ଼ି ମଝିରେ ରହିଯାଇଛି। ଅନୁରୋଧ କରୁଛି ସେ ପାଖରେ ଯେଉଁ ଭଲିଣ୍ଟିୟର ଭାଇମାନେ ଅଛନ୍ତି ଦୟାକରି ସେ ଦୋକାନକୁ ହଟାନ୍ତୁ। ରାସ୍ତା ମଝିରେ ଯେଉଁ ଦୋକାନ ଗୁଡ଼ା ଲାଗିଛି ଦୟାକରି ସେ ଦୋକାନ ଗୁଡ଼ାକ ସାଇଡ୍ କରନ୍ତୁ। ବ୍ୟାରିକେଡ୍ ସାଇଡ୍ରେ କୌଣସି ଭକ୍ତ ରୁହନ୍ତୁ ନାହିଁ। ବ୍ୟାରିକେଡ୍ ସାଇଡ୍ରେ କୌଣସି ଭକ୍ତ ରୁହନ୍ତୁ ନାହିଁ। ଆଇସ୍ ଦୋକାନ, ଚିନିକାଳି ଦୋକାନ, ବେଲୁନ ଦୋକାନ ଇତ୍ୟାଦି ରାସ୍ତା ମଝିରେ ଯାହା ଲାଗିଛି ଦୟାକରି ଉଠେଇ ଦିଅନ୍ତୁ। ଜାଣନ୍ତୁ ସବୁ ଅରକ୍ଷିତ କଥା ଆପଣମାନଙ୍କୁ ଅବଗତ କରାଇବା। ପ୍ରଭୁ ଅରକ୍ଷିତ ରଘୁନାଥ ମହାପାତ୍ର ହେଲା ପରେ ନିରାଶ୍ରୟ ଅବସ୍ଥାରେ ତାଙ୍କର ପାତ୍ରତା ଅନ୍ନପୂର୍ଣ୍ଣାଙ୍କୁ ଅନ୍ୟ ସହିତ ବିବାହ ଦେବା ପାଇଁ ତାଙ୍କର ଶାଶୁ ଶ୍ୱଶୁର ସ୍ଥିର କଲେ। ଅନ୍ନପୂର୍ଣ୍ଣାଠାରୁ ସମ୍ବାଦ ପାଇ ମହାପାତ୍ର ଜଗନ୍ନାଥଙ୍କ ଅପାର କରୁଣାରୁ 10 ଦିନର ବାଟକୁ ରାତିରେ ଅତିକ୍ରମ କରି ଶ୍ୱଶୁରାଳୟରେ ପହଞ୍ଚିଲେ। ଶ୍ୱଶୁର ପରିବାର ଲୋକ ଲୋକାରଣ୍ୟ ହେଇଛି, ଜନসমୁଦ୍ର ସାଜିଛି। କେତେ ରଙ୍ଗ ବେଙ୍ଗର ସମସ୍ୟା ଦେଖା ଦିଏ ନାହିଁ, ଯୋଉଠି ଭକ୍ତ ନିର୍ଣ୍ଣାୟକ ହୁଅନ୍ତି। ଜଗନ୍ନାଥ ସର୍ବମଙ୍ଗଳମୟର କଥା। ପ୍ରକୃତରେ କହିବାକୁ ଗଲେ ଜଗନ୍ନାଥ ରଥ ଗୁଣପୁର ବଡ଼ଦାଣ୍ଡ ଅତି ସୁନ୍ଦର ପରିବେଶ ସୃଷ୍ଟି ହୋଇଯାଇଛି। ଜନସମୁଦ୍ର କହି ଅତ୍ୟୁକ୍ତି ହେବ ନାହିଁ। ବହୁ ସଂଖ୍ୟାରେ ବିଭିନ୍ନ ଜାଗାରୁ ଲୋକମାନେ ଯାତ୍ରାରେ ମହାସଂଯୋଗ ସୃଷ୍ଟି କରିଛନ୍ତି। ପ୍ରକୃତରେ ଏହି ଯାତ୍ରାର ମହନୀୟତା ରହିଅଛି। ସମସ୍ତେ ଚାହିଁଛନ୍ତି କେବଳ ପୁରୀରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ ସେ ଯେ ଦୃଶ୍ୟ ତା ନୁହେଁ, ସେ ଜଗତ ବ୍ୟାପ୍ତ। କିନ୍ତୁ କେତେକ ବିଧିବିଧାନ ଦୃଷ୍ଟିରୁ ତାଙ୍କୁ ହିନ୍ଦୁମାନେ ସେଇଠି ବାନ୍ଧି ଦେଇଛନ୍ତି, ବିଭିନ୍ନ ନୀତିଗତି ଖଣ୍ଡି ଦେଇଛନ୍ତି। ଅଥଚ ସେ ମୁକ୍ତ, ନିରପେକ୍ଷ ଆଉ ଉଦାର। ପ୍ରକୃତରେ ଜାତି ଧର୍ମ ବର୍ଣ୍ଣ ବିଶ୍ୱାସ ନିର୍ବିଶେଷରେ ଏକ ସାର୍ବଜନୀନ ସାକ୍ଷାତର ସୁଯୋଗ ଦିଏ। ତାହା ହିଁ ତାଙ୍କର ବିଶ୍ୱମୁଖୀ ପଥ ଏବଂ ରଥଯାତ୍ରାର ସଂକେତ। ଜଗନ୍ନାଥ ଯେ ଲୀଳା ଓ ଲୟରେ
তুই কি করুଛୁ লো মালপুয়া কিনবি তারপরে করিছে কুলপি ততে খোঁজি ଯିବି বইলা সে আর কুয়ারে अंदर जाने का रहता है। टिकट लेके चलो। पहला खेल पहला प्रोग्राम अभी शुरू स्टार्ट होने वाला है। जल्दी आ जाइए जिसको देखना है जाना है वहां पे जल्दी आ जाइए। आप टिकट 50 टन का भाई ना।
दुकान दुकान
नंबर से और बारी से अब बात है सोना चाहते हैं छूटने वाला है। छूट गया है, दूसरी से रेडी हो जाना है। जाना चाहते हैं, देखना चाहते हैं तो जल्दी करें।